କଥାରେ କହନ୍ତି 12 ମାସରେ 13 ପର୍ବ। ହଁ, ଆମ ପ୍ରତି ଓଡ଼ିଆ ଘରେ 12 ମାସରେ 13 ପର୍ବ ପଡ଼ିଥାଏ। ଆଉ ସେଇ ପର୍ବମାନଙ୍କ ମଧ୍ୟରୁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଏହା ହେଉଛି ଅନ୍ୟତମ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଓ ଅନେକ ଅନେକ ଶୁଭେଚ୍ଛା। ପ୍ରତି ଓଡ଼ିଆ ଘରେ ଆଜି ପଣା ତିଆରି ହେବ ଆଉ ଏ ପଣା ମଧ୍ୟ ଭଗବାନଙ୍କ ପାଖରେ ଭୋଗ ଲାଗିବ। ସେ ପଣାମାନଙ୍କ ମଧ୍ୟରୁ ଛତୁଆ ପଣା ମଧ୍ୟ ଅନ୍ୟତମ। ଆଉ ଏଠି ମୁଁ ଆଜି ବୁଟ ଛତୁଆର ପଣା ବନେଇବି। ଗୋଟେ ବଡ଼ ଜାଗା ନେଇଯାଇଛି, ତ ସେଥିରେ ଦେଖନ୍ତୁ ମୁଁ ପ୍ରଥମେ ନେଇଯାଇଛି ବୁଟ ଛତୁଆ, ତା ସହିତ ମୁଁ ନେଇଯାଇଛି ଗୁଡ଼, ଚିନି ଆଉ କଦଳୀ। ତାକୁ ଦେଇ ହାତରେ ଭଲ ଭାବରେ ଚକଟି ସାରିଲା ପରେ କ୍ଷୀର ପକାଇ ନେଇଛି। ତ କ୍ଷୀର ଦେଇ ସାରିଲା ପରେ ମୁଁ ସେଠି ଦେଖନ୍ତୁ ପକାଇ ନେଇଛି କାଟି ରଖିଥିବା କିଛି ଫଳ ତକ। ତ ଆପଣ ଯେଉଁ ସବୁ ଫଳ ଆପଣଙ୍କ ପାଖରେ ଥିବ ଆପଣ ତାକୁ କାଟି ଏଥିରେ ପକାଇ ପାରିବେ। ତ ସେ ଫଳରେ ମୁଁ ନେଇଯାଇଥିଲି ଡାଳିମ୍ବ, ସେଉ, ତା ସହିତ ଅଙ୍ଗୁର। ତ ତାକୁ ଦେଇ ସାରିଲା ପରେ ମୁଁ ସେଥିରେ ଛେନା ପକାଇ ନେଇଛି। ଛେନା ପକାଇବା ଦ୍ୱାରା ନା ପଣା ଆମର ଆହୁରି ସୁଆଦିଆ ହେଇଯିବ। ତ ଏଠି ଛେଚି ରଖିଥିବା ଅଦା ଦେଇ ନେଇଛି, ତା ସହିତ ଗୁଜୁରାତିର ଛେଚା, ତା ସହିତ ଏଠି କିଛି କାଜୁକୁ ମଧ୍ୟ ମୁଁ ଛେଚି ରଖିଥିଲି, ତାକୁ ଦେଇ ନେଇ ଭଲ ଭାବରେ ହାତରେ ଗୋଳେଇ ସାରିଲା ପରେ ଦେଖନ୍ତୁ ପଣା ପ୍ରସ୍ତୁତ ହେଇଯାଇଛି। ତ ଏଇ ପଣାକୁ ଆଉ ଟିକେ ଆମକୁ ଏଠି ସଜେଇବାକୁ ହେଲେ ଆମେ ତା ଉପରେ ପକାଇ ନେବା କିଛି ନଡ଼ିଆ କୋରା, ତା ସହିତ କିଛି ଛେନା ଯେଉଁ ରଖିଥିଲେ, ତ ଡାଳିମ୍ବର ମଞ୍ଜି ଦେଇଦେବା। ତ ତା ଉପରେ ପକାଇ ନେବା ଆମେ ଏଠି ଦେଖନ୍ତୁ ଚେରି ଆଉ ଗୋଟେ ଗୋଟେ କାଜୁ। ତ ଦେଖନ୍ତୁ ପଣା ତ ଆମର ଏଠି ପୁରାପୁରି ରେଡ଼ି ହେଇଯାଇଛି। ତ ଆଜି ଆମର ଏ ପଣା ନା ଭଗବାନଙ୍କ ପାଖରେ ଭୋଗ ମଧ୍ୟ ଲାଗିବ। ତ ଭୋଗ ଲାଗି ସାରିଲା ପରେ ଏ ପଣାକୁ ଘରେ ସମସ୍ତେ ପିଅନ୍ତି। ତ এই ପଣା ନା ଦେଖିବାକୁ ଯେତେ ସୁନ୍ଦର ତ ପିଇବାକୁ ମଧ୍ୟ ଆତ୍ମା ଶାନ୍ତି ହେଇଯାଏ। ତ ତା ସହିତ ଏ ପଣା ମଧ୍ୟ ପେଟ ଥଣ୍ଡା କରିଥାଏ। ତ ମୁଁ ତ କହିବି ଆପଣ ବି ନା ଆଜି ଛତୁଆ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଏଇ ଛତୁଆ ପଣାକୁ ବନେଇ ଘରର ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ ଆଉ ନିଜେ ମଧ୍ୟ ପିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ।